बाबू तैबर बकुड़ घाट कूल को आसी छिमाने तैबर बकुड़ार अधिष्ठात्री देवी माँ बासेड़ी को बहुत प्रणाम जनाई ए जमुना नदी में नाव को टे चलाइबा पड़े बाबू
सखी अरे बाबू अरे घाट पकड़ा पड़ा सुन सान गला पड़ती रे सुन साने काम जल्दी सारे की हाँ सुन पाए सखी तू सारे आसु जल्दी बोली सही तो तो सुन साने पड़ जाए दियो किलो के तो प्याज हो विलंब हो गला बोधे सड़क के रांडे पल पड़े ले लियो से दिवाई ऊपर को उठ जाऊ ती खाली आऊ अरे के रांडी पल पड़ाई तो मेरी ठोके मोते के उते घाटिया
କୂଳରେ କିଏ ଡାକୁଛନ୍ତି କାହିଁକି ଡାକୁଛନ୍ତି ଟିକେ ପଚାରିକି ବୁଝିପାରିବ ବାବୁ।
ସୁଯୋଗ ପାଇଗଲେ ଆର କରନ୍ତୁ। ଆଜ୍ଞା ଏ ବାବୁ ଆରେ ଏ ଗୋପପୁରର ଗୋପୀମାନେ ଘାଟ କୂଳରେ ଡାକ ଦେଉଛନ୍ତି ରେ ବାବୁ। ଆରେ ଏ ପାର ହେବା ପାଇଁ ଡାକୁଛନ୍ତି ନା ଆଉ କଣ ପାଇଁ ଡାକୁଛନ୍ତି? କିଲୋ ଦିନ ବରଷା ଝଡ଼ିବ, ଏ ଡାକ ଦିଅ ଧନ ଧନ। କିଲୋ ଘାଟ କୂଳେ କିମ୍ବା ଆସିବ, ହେଉଅଛ ବନ ଭଲ। ଆମେ ପରା ନାଉରିଆ ଟୋକା ଟୋକା ଟୋକା। ଆମେ ଆଡ଼େ ଟିକେ ବେଶୀ ଟୋକା ଟୋକା ଟୋକା। କହିଲେ ନାଇଁ ଆଜ୍ଞା କରିପାରିବେନି ନା ଆଉ ସନ୍ଦେହ ଅଛି ଆଜ୍ଞା ଆଉ ଗୋଟେ ପ୍ରକାର ଆଉ ଗୋଟେ ପଚାରିବେ ଆଜ୍ଞା। କିଲୋ ଶୁଣା ହବ ତୋନାରୀ, ବଚନ ବହରୀ, ପଚାରେ ଘାଟ ଧୀର।
ପ୍ରଶ୍ନ ବୁଝିପାରିଲେ? ହଁ ବିମାନରେ ମହାଦେବ କେଉଁ ରୂପରେ ବିଜେ କରନ୍ତି ଚତୁର୍ଦ୍ଦଶୀ ଦିନ ପୂର୍ଣ୍ଣିମା ପୂର୍ବ ଦିନ ଚତୁର୍ଦ୍ଦଶୀ ଦିନ। ଉପରତି ଆଉ ଶୁଣ ରେ ରାଉରୀ, ଚିତ୍ତ ସ୍ଥିର କରି କୁହନ୍ତି ଆଇକି ଯୋଗେଶ୍ୱର ରୂପେ ସେଦନାରୁ ଧରି ବିମାନ ପରେ ଯୋଗେଶ୍ୱର ରୂପରେ ବିମାନ ଉପରେ ମହାଦେବଙ୍କର ବାସ। ମନ ମାନିଲେ ନା ଆଜ୍ଞା ଭୋଟ ନ ମାନିଲେ ନାହିଁ, ସମୟ ଆମକୁ ଇଚ୍ଛା ଦେଲାଣି। ଆମେ କାର୍ଯ୍ୟକ୍ରମ ଶେଷ କରିବା। ରନ୍ତଲେଇ ନାବିକ ଭୂମିକାରେ ମୁଗ୍ଧ ହୋଇ ଶ୍ରୀକାନ୍ତ